ମୋ ନାଁ ବ୍ରହ୍ମା କୁମାର ରାଜଯୋଗୀ ଜୟକୃଷ୍ଣ ଭାଇ। ମୁଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଖୋର୍ଦ୍ଧା ଶାଖାରୁ ଆସିକି ଏଠାରେ ପହଞ୍ଚିଛି। ମତେ ଆଜି ବହୁତ ଖୁସି ଲାଗିଲା ଯେ ରାମଚନ୍ଦ୍ରପୁର ଠାରେ ଆମର ଯୋଉ ବ୍ରହ୍ମାକୁମାରୀ ପାଠଶାଳା ଅଛି, ତାର ଆଜି ସିଲଭର ଜୁବୁଲି ଫଙ୍କସନ ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ମତେ ମୁଖ୍ୟ ପ୍ରବଚକ ଭାବରେ ଟିକେ ନିମନ୍ତ୍ରଣ ଦେଇଥିଲେ। ମୁଁ ଆସି ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ଏବଂ ରାଜଯୋଗ, ଯୋଉଟା ବର୍ତ୍ତମାନ ପରମାତ୍ମା ପବିତ୍ର ଭାରତ ଭୂଖଣ୍ଡରେ ଆରାବଳି ପର୍ବତମାର ଆବୁ ଶିଖର, ମାଉଣ୍ଟ ଆବୁରେ ପରମାତ୍ମା ଅବତାର ନେଇଛନ୍ତି। ଆଜି 89 ବର୍ଷ ହେଇଗଲା। ତେଣୁ ସେଇ ପରମାତ୍ମା ଶିବଙ୍କର 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆଜି ମଧ୍ୟ ଏଇ ରାମଚନ୍ଦ୍ରପୁର ବ୍ରହ୍ମାକୁମାରୀ ପାଠଶାଳାରେ ପାଳନ କରାଗଲା ମହାସମାରୋହରେ। ଶିବଙ୍କର ପତାକା ମଧ୍ୟ ମାନ୍ୟବର ବିଧାୟକ ଉତ୍ତୋଳନ କଲେ ଏବଂ ଆଜି ସମସ୍ତ ଭାଇ ଭଉଣୀ, 300 400 ଭାଇ ଭଉଣୀ ଏକାଠି ହେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଓଡିଶାର ବିଭିନ୍ନ ସ୍ଥାନରୁ। ଆଜି ଯୋଉ ସିଲଭର ଜୁବୁଲି ସେଲିବ୍ରେସନ ହଉଛି, ମତେ ବହୁତ ଆନନ୍ଦ ଆଉ ଖୁସି ଅନୁଭୂତି ହଉଛି। ଗୋଟେ ମେସେଜ ଆମେ ଦଉଛୁ ଯେ ଆମେ ସମସ୍ତେ କେମିତି ଶାନ୍ତିରେ ରହିବା ଏବଂ ଏକତାରେ ରହିବା, ଆନନ୍ଦରେ ରହିବା, ହର୍ଷିତ ରହିବା। ଏକ ପରମାତ୍ମା ସନ୍ତାନ। ଆମ ଭିତରେ ବୈରୀ, ବିରୋଧ, ଭେଦା ଭେଦ ଏସବୁ ଭୁଲି ଆମେ ସମସ୍ତେ ସ୍ନେହରେ ଚଳିବା। ବସୁଧୈବ କୁଟୁମ୍ବକମ, ଗୋଟେ ରାମରାଜ୍ୟର ଆଣିବା, ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦଉଛୁ। ଏଠିକାର ଯିଏ ମୁଖ୍ୟ ଗୀତା ପାଠଶାଳାର ପରିଚାଳକ, ତାଙ୍କର ସ୍ନେହୀ ସହଯୋଗୀ ସମସ୍ତ ଭାଇ ଭଉଣୀମାନଙ୍କ ସଂଗଠନରେ ଏକତ୍ରିତରେ ଆମେ ସେଇ ଶିବ ଝଣ୍ଡା ଉତ୍ତୋଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏବଂ ଆଜିର ସମାଜର ମୁଖ୍ୟ ମେରୁଦଣ୍ଡ ଯୁବ ସମାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯୁବ ସମାଜ କୁସଙ୍ଗରେ ସଙ୍ଗୀ ହୋଇ ସାରା ବିଶ୍ୱକୁ ବିଶୃଙ୍ଖଳିତ କରିବାରେ ରତ ଅଛନ୍ତି। କିନ୍ତୁ ଏଇ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ପାଇଁ ଆଧ୍ୟାତ୍ମ ଜ୍ଞାନ ଏକାନ୍ତ ଜରୁରୀ। ସେଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ଏଇ ଈଶ୍ୱରୀୟ ଜ୍ଞାନ ଦ୍ୱାରା ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି। ଏବଂ ଆତ୍ମ ପରମାତ୍ମ ଜ୍ଞାନ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ପାଇଁ ଆସନ୍ତୁ ସମସ୍ତ ସେଇ ପ୍ରଭୁ ପିତାଙ୍କର ଅମୃତ ସନ୍ତାନ ଏବଂ ଆତ୍ମା ପରମାତ୍ମାଙ୍କର ଅନୁଭବ ଅନୁଭୂତି କରିବା। ସହଜ ରାଜଯୋଗ ଶିକ୍ଷାକୁ ଜୀବନରେ ଧାରଣ କରି ଜୀବନକୁ ପରିବର୍ତ୍ତନ କରିବା ସହିତ ବିଶ୍ୱକୁ ପରିବର୍ତ୍ତନ କରିବାରେ ନିଜକୁ ଉତ୍ସର୍ଗୀକୃତ କରିବା। ଓମ୍ ଶାନ୍ତି।